ତା ସ୍ୱାଗତ କରୁଛି ଆପଣଙ୍କୁ ସୂଚନା କିନ୍ତୁ କନଫରେନ୍ସମାନେ। ଯେଉଁଭଳି ଭାବରେ ଏଗ୍ଜିଟ୍ ପୋଲ୍ର ଫଳାଫଳ ବା ଅଙ୍କ ପ୍ରକାଶ ପାଇଛି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ? ଦେଖନ୍ତୁ, ଯାହା ଜନସାଧାରଣ ଆଶା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତା'ର ଗୋଟେ ଅଭିବୃଦ୍ଧି ହେଉଛି, ତା'ର ଭୋଟ୍ ପରସେଣ୍ଟେଜ୍ ବଢ଼ୁଛି, ଜନପ୍ରିୟତା ବଢ଼ୁଛି, ଏକ୍ଜିଟ୍ ପୋଲ୍ରେ ଆପଣ ଯଦି ଦେଖିବେ ଏକ୍ଜାକ୍ଟଲି ସେଇ ଜିନିଷଗୁଡ଼ାକ ପ୍ରତିଫଳିତ ହୋଇଛି। ଯେ ଆପଣ ଯଦି ଯେତେଗୁଡ଼ିଏ ଏକ୍ଜିଟ୍ ପୋଲ୍ ଆସିଛି ତା'ର ଯଦି ପୋଲ୍ ଅଫ୍ ଦି ପୋଲ୍ସ କାଢ଼ିବେ, ଅର୍ଥାତ୍ ହାରାହାରି କାଢ଼ିବେ, ତାହେଲେ 350 ପାଖାପାଖି ଆସନ ଯାଉଛି। 350 ପାଖାପାଖି ଯଦି ଆପଣଙ୍କର BJP ବା NDA ଜିତିଥାନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବଡ଼ କନସୋଲେସନ୍ ବା ବଡ଼ ସାନ୍ତ୍ୱନା ଆମେ କହିପାରିବା। ଆମେ ସମସ୍ତେ ଜାଣିଛେ ଯେ ଭାରତ ଆପଣଙ୍କର ଭାରତ ଶାସନରେ ରହିବା ପାଇଁ ହେଲେ ଗୋଟିଏ ଦଳକୁ 272 ଆସନ ଦରକାର, ଯେଉଁଟା ହେଉଛି ମେଜରିଟି ମାର୍କ। ତ ଆମେ ଜାଣିଛେ ଯେ ନରେନ୍ଦ୍ର ମୋଦି ଅବ୍ କି ବାର 400 ପାର ଗୋଟେ ନାରା ସୃଷ୍ଟି କରିଥିଲେ। ବହୁତ ଲୋକ କହୁଛନ୍ତି ଯେ 400 ପାର ଗୋଟେ ନାରା ସୃଷ୍ଟି କରିଥିଲେ, କିନ୍ତୁ 400 ପାର ସେ ଛୁଇଁ ପାରୁନାହାନ୍ତି। ସେଇଟା ହେଉଛି ଯେଉଁମାନେ କହୁଛନ୍ତି ଯେଉଁ ଅପୋଜିସନ୍ ପାର୍ଟି, ସେଇଟା ତାଙ୍କ ଦୁର୍ବଳତାକୁ ପରିପ୍ରକାଶ କରୁଛି। କାରଣ ତାଙ୍କୁ ଯଦି ଆମେ ସରଳ ଭାଷାରେ କହିବା, ଆପଣଙ୍କର ଗୋଟେ 272 ଟଙ୍କା ଦରକାର ଗୋଟେ ସାର୍ଟ କିଣିବା ପାଇଁ। ଯଦି ଆପଣ 272 ଟଙ୍କା ଯୋଗାଡ଼ କରିବାକୁ ଚାହୁଁଛନ୍ତି, ଆପଣ 405 ଟଙ୍କା କି 500 ଟଙ୍କା ଆପଣ ଯଦି ଲକ୍ଷ୍ୟ ସେଟ୍ କରିବେ, ତାହେଲେ 272-300 ଟଙ୍କା ଆପଣ ରୋଜଗାର କରିପାରିବେ। ତ ଯଦି 272 ହେଇଗଲା, ଆପଣ ଆରାମରେ କିଣିଲେ, ଯଦି ଆଉ ଟଙ୍କାଟା ବି ଅଧିକା ହେଉଛି, ଆପଣ ଆଉ ଟିକେ କମ୍ଫର୍ଟ ଜୋନ୍କୁ ଗଲେ, 300କୁ ଗଲେ, ଆହୁରି ଅଧିକକୁ ଗଲେ, 350କୁ ଗଲେ, ସବୁଠୁ ଆପଣ ଗୋଟେ ପୋଜିସନ୍କୁ ଗଲେ। ତ ବର୍ତ୍ତମାନ ଆମେ କହିପାରିବା ମୋଦି ତାଙ୍କର ଯେଉଁ କର୍ମଚାରୀ, ତାଙ୍କର ଯେଉଁ ୱାର୍କର୍ସ ରହିଛନ୍ତି, ମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ ଲିଡର୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ ସ୍ପିରିଟ୍, ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ ହାୟର୍ ଗୋଲ୍ ସେଟ୍ କରିଥିଲେ। ତ ସେ ହାୟର୍ ଗୋଲ୍ ସେଟ୍ କରିବାରୁ ସେମିତି ହାୟର୍ ଲେବର୍, ହାୟର୍ ଡେଡିକେସନ୍ ସିଏ ଏକ୍ସଟ୍ରା କରିପାରିଲେ ତାଙ୍କର ୱାର୍କର୍ସ ଆଉ ଲିଡର୍ସମାନଙ୍କ ପାଖକୁ, ଯାହାଫଳରେ ତାଙ୍କୁ ସେମାନେ କେବଳ ଗତଥରକ ରେକର୍ଡ଼ କ୍ରସ୍ କରୁନାହାନ୍ତି। ଗତଥରକ ଭାରତୀୟ ଜନତା ପାର୍ଟି 303 ପାଇଥିଲା, ଏଥରକ ଯଦି 303ରୁ 304 ହେଉଛି, ଏଗେନ୍ ଆମେ କହିପାରିବା 10 ବର୍ଷ ଶାସନରେ ରହିଲା ପରେ ଯଦି ସିଟ୍ରେ ଇନକ୍ରିଜ୍ ହେଉଛି, ଇଟ୍ ଇଜ୍ ଏ ଭ୍ୟାଲିଡ଼େସନ୍ ଅଫ୍ ମୋଦିସ୍ ଗୁଡ଼୍ ପରଫର୍ମାନ୍ସ। ତାଙ୍କର ଭଲ ପରଫର୍ମାନ୍ସକୁ ଆମେ କହିପାରିବା ଏହା ଆଉ ଏକ ପ୍ରମାଣପତ୍ର ଦେଉଛି। ତେଣୁକରି ଏକ୍ଜିଟ୍ ପୋଲ୍ ଯଦି ଗୋଟିଏ ଦୁଇଟା ହୋଇଥାନ୍ତା, ୱି ଉଡ୍ ହାଭ୍ ଡିସମିସ୍ଡ ଇଟ୍ ଆଉଟ୍ରାଇଟ୍ଲି। କିନ୍ତୁ ଯେହେତୁ ଅନେକ ଏକ୍ଜିଟ୍ ପୋଲ୍ ପ୍ରାୟତଃ ଭାରତୀୟ ଜନତା ପାର୍ଟିକୁ ଗୋଟାଏ ଦେଉଛନ୍ତି, ମାନେ ଏକ୍ସିଡିଙ୍ଗଲି ୱେଲ୍ ମାନେ କରିବ ବୋଲି ଗୋଟେ ପୂର୍ବାନୁମାନ ଦେଉଛନ୍ତି, ଏଇଟା ମୋଦିଙ୍କର ଗୋଟାଏ ସଫଳତାର ଆମେ କହିପାରିବା, ବା ମୋଦିଙ୍କ ପାଇଁ ଏବଂ ଭାରତୀୟ ଜନତା ପାଇଁ ଏକ ବଡ଼ ଉପଲବ୍ଧି ହେବ। ସାର୍, ବିରୋଧୀ କହୁଛନ୍ତି ଯେ କଂଗ୍ରେସ BJP ୱାର୍ ରୁମ୍ରେ ଏ ଯେଉଁ ଏକ୍ଜିଟ୍ ପୋଲ୍କୁ ତିଆରି କରାଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆମର ଯେଉଁ ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଥରକ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନଥିଲା, କିମ୍ବା ଯେଉଁ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା ସେଭଳିଆ କିଛି ମୁଦ୍ଦା ନଥିଲା ସରକାରଙ୍କ ପାଖରେ। କିନ୍ତୁ ଏଥର କେଉଁ କ'ଣ ମୁଦ୍ଦା ଥିଲା ମୋଦି ସରକାରଙ୍କର ଯେ ଯାହାଫଳରେ କି ସିଏ ଏତେ ପରିମାଣର ସିଟ୍ ହାସଲ କରିବାକୁ ଯାଉଛନ୍ତି, ବା 400 ଯେଉଁ ଆଙ୍କଡ଼ା ରହିଛି, ଯେଉଁ ସଂଖ୍ୟା ରହିଛି, ତା'ର ପାଖାପାଖି ହେବାକୁ ଯାଉଛନ୍ତି, ଏଇଟା କ'ଣ କେବଳ ମୋଦି ୱେବ୍ ଯେଉଁ ସମ୍ଭବ ହୋଇଛି? ଦେଖନ୍ତୁ, ଜଣେ ଆପଣ ଗୋଟେ ଆପଣଙ୍କର ବ୍ୟକ୍ତିତ୍ୱର ଯଦି ଗୋଟେ ପ୍ରଭାବ ଥିବ, ଆପଣଙ୍କର ବ୍ୟକ୍ତିତ୍ୱ ଯଦି ଜାଜୁଲ୍ୟମାନ ହୋଇଥିବ, ସେ ଆପଣଙ୍କର ପରିବାର ଉପରେ ତା'ର ପ୍ରଭାବ ପଡ଼ିବ, ଆପଣଙ୍କର ଗାଁର ପ୍ରଭାବ ପଡ଼ିବ, ଆପଣଙ୍କର ପଞ୍ଚାୟତରେ ପଡ଼ିବ, ଆପଣଙ୍କର ଏମିତି କରିକି ଆପଣ ଦେଶ ଉପରେ ତା'ର ପ୍ରଭାବ ପଡ଼ିବ। ଆପଣଙ୍କର ଆଦୌ ବ୍ୟକ୍ତିତ୍ୱ ନଥିବ, ଆପଣଙ୍କର ପାରଦର୍ଶିତା ନଥିବ, ଆପଣଙ୍କର ସଫଳତା ପାଇଁ ଆପଣଙ୍କ ପାଖରେ କିଛି ମନ୍ତ୍ର ନଥିବ, ଆପଣ କିଛି ଗୋଟେ ମାନେ ସେମିତି ଗୋଟେ ଦ୍ରଷ୍ଟବ୍ୟ କାର୍ଯ୍ୟ ସମ୍ପାଦିତ କରିନଥିବେ, ତ ଆପଣଙ୍କର ନେଟ୍ ଇମ୍ପାକ୍ଟ ଅନ୍ ୟୋର୍ ସୋସାଇଟି ୱିଲ୍ ବି 0। ତ ଯଦି ମୋଦିଙ୍କର ସେମିତି କିଛି ସାଫଲ୍ୟ ନଥାନ୍ତା, ଖାଲି କଥା କହିକିରି ତ ରାସ୍ତା କଡ଼ରେ କି ଗୋଟେ କଥା କହିଦିଅନ୍ତା, ମୁଁ ଭାରତର ପ୍ରତ୍ୟେକ ଲୋକଙ୍କ ପକେଟ୍ରେ ମୁଁ KG ଲେଖା ସୁନା ଦେଇଦେବି, କି ଭାରତର ରାସ୍ତାରେ କଂକ୍ରିଟ୍ ରାସ୍ତା ବଦଳରେ ମୁଁ ଏଠି ରୂପାର ରାସ୍ତା କରିଦେବି, ଲୋକ ତ ବିଶ୍ୱାସ କରିଥାନ୍ତେ, ଲୋକ ସେଇ ଲୋକକୁ ବିଶ୍ୱାସ କରନ୍ତି ଯିଏ ଯାହାର ପାରଦର୍ଶିତା ଅଛି, ଅର୍ଥାତ୍ ଯିଏ ମାନେ ଆପଣଙ୍କର ଯେଉଁଟାକୁ ଆମେ ଇଂରାଜୀରେ କୁହନ୍ତି ଏ ପର୍ସନ୍ ହୁ ହାଜ୍ ଲିଭ୍ଡ ଅଫ୍ ଦି ୱାର୍ଡ ଅଫ୍ ଯେ ଡେଲିଭରି ଅଫ୍ ସର୍ଭିସେସ୍। ଆପଣ ଯେଉଁ ସେବା ପ୍ରଦାନ କରିବା କଥା ଯଦି ଲୋକମାନଙ୍କୁ ସେବା ପ୍ରଦାନ କରୁଛନ୍ତି, ସେଇ ଯେଉଁ ଆପଣଙ୍କର ପାରଦର୍ଶିତା ବା ଆପଣଙ୍କର ଆଚିଭମେଣ୍ଟ, ଦ୍ୟାଟ୍ ବିକମ୍ସ ଏକ୍ଜାମ୍ପଲ୍, ଦ୍ୟାଟ୍ ବିକମ୍ସ ଏ ମ୍ୟାଟେରିଆଲ୍ ଅଫ୍ ଟ୍ରଷ୍ଟ ଆଣ୍ଡ ଫେଥ୍। ମୋଦିଙ୍କର ପ୍ରଥମ 5 ବର୍ଷ ଯେତେବେଳେ ସେ ଆସିଲେ, ମୋଦି ଲୋକଙ୍କ ଆଗରେ କହିଥିଲେ ଯେ ଗୁଜରାଟରେ ମୁଁ ଯେମିତି ବିକାଶ କରିଛି, ମୋତେ ଆପଣ ଥରେ ସୁଯୋଗ ଦେଲେ, ଆଇ ୱିଲ୍ ବିଲ୍ଡ ଇଣ୍ଡିଆ ଇନ୍ ଦି ଲାଇନ୍ ଅଫ୍ ଗୁଜରାଟ। ପିପୁଲ୍ ଟ୍ରଷ୍ଟେଡ୍ ହିମ୍, ତାଙ୍କୁ ବିଶ୍ୱାସ କଲେ, ଥରେ ଦାୟିତ୍ୱ ଦେଲେ, ଯେତିକି ଡେଭଲପମେଣ୍ଟ ହେଲା
ସେ ଡେଭଲପମେଣ୍ଟକୁ ସେ ଆଉ ଦେଖ ଲୋକଙ୍କ ଆଗରେ ରଖିକିରି ଗିଭ୍ ମି ଆନଦର ଫାଇଭ୍ ଇୟର୍ସ ତ ସେ ଲୋକ ଆଉ ଥରେ ଦେଲେ ଏବଂ ସେତେବେଳେ ଆମେ ଦେଖିଛେ ଯେଉଁ ବାଲାକୋଟ କଥା ଆପଣ କହୁଥିଲେ ସେ ଆପଣଙ୍କର ସର୍ଜିକାଲ୍ ଷ୍ଟ୍ରାଇକ୍ ହୋଇଥିଲା ତ ଅତୀତରେ ବହୁତ ଥର ଏଇଠି ଭାରତର ଯବାନମାନଙ୍କର ମୁଣ୍ଡ କାଟିକିରି ନେଇଯାଉଥିଲେ ପାକିସ୍ତାନର ସୋଲଜର୍ସମାନେ ତଥାପି ଭାରତ ତାଙ୍କ ସହିତ ସନ୍ଧି କରୁଥିଲା ତଥାପି ଭାରତ ତାଙ୍କ ପାଖରେ ଯେଉଁ ଟୋନ୍ରେ କଥାବାର୍ତ୍ତା କରିପାରୁନଥିଲା ମାନେ କିଏ ସନ୍ଦେହ କରୁଛନ୍ତି ଅସନ୍ଦେହ କରୁଛନ୍ତି ସେଇଟା ଅଲଗା କଥା କିନ୍ତୁ ସର୍ଜିକାଲ୍ ଷ୍ଟ୍ରାଇକ୍ ୱାଜ୍ ଏ ରିଆଲିଟି ସର୍ଜିକାଲ୍ ଷ୍ଟ୍ରାଇକ୍ କଲେ ଏବଂ ଏକଥା ବିଶ୍ୱବାସୀ ଦେଖିଲେ ଯେ ଆମର ଜଣେ ପାଇଲଟ ଯିଏ ଯାହାକୁ ପାକିସ୍ତାନ ଧରିଥିଲା ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କଲା ଅଭିନନ୍ଦନକୁ ଚୁପିଥିଲା ଆପଣଙ୍କର ଆଜିକା ଡେଟ୍ରେ ଅନେକ ବନ୍ଦୀ ବି ଆମର ଯୁଦ୍ଧ ବନ୍ଦୀ ରହିଛନ୍ତି ଆପଣଙ୍କର ପାକିସ୍ତାନ ଜେଲ୍ ଅନେକ ବନ୍ଦୀ ଅଛନ୍ତି କିନ୍ତୁ ସେଠି ଅଭିନନ୍ଦନକୁ କାହିଁକି ଆପଣଙ୍କର ବର୍ତ୍ତମାନ ଅଭିନନ୍ଦନକୁ କାହିଁକି ସେ ଛାଡ଼ିଲା ଯେ ପାକିସ୍ତାନ ନ୍ୟୁ ଯେ ହ୍ୱାଟ୍ ୱିଲ୍ ବି ଦି କନ୍ସିକ୍ୱେନ୍ସେସ୍ ଫଳାଫଳ କ'ଣ ହେବ ଭଲ ଭାବରେ ଜାଣିସାରିଥିଲା ତ ଏମିତି ଏକଥା ବିଦେଶ ମିଡ଼ିଆରେ ଚର୍ଚ୍ଚା ହୋଇଛି ଯଦି ଛାଡ଼ିନଥାନ୍ତା ତାହେଲେ ଭୟାନକ ପରିସ୍ଥିତିର ସାମ୍ନା କରିଥାନ୍ତା ପାକିସ୍ତାନ ତ ଜଣେ ପ୍ରଧାନମନ୍ତ୍ରୀ ଦେଶବାସୀ ଦେଖିଲେ ଜଣେ ପ୍ରଧାନମନ୍ତ୍ରୀଙ୍କ ହାତରେ ଦେଶ ସୁରକ୍ଷିତ ଅଛି ତେଣୁକରି ଦେ ଟ୍ରଷ୍ଟେଡ୍ ହେମ୍ ଯେତେ ସମାଲୋଚନା ଯିଏ କରନ୍ତୁ ନା କାହିଁକି ତାଙ୍କୁ ଆଉଥରେ ଭୋଟ୍ ଦେଲେ ଏବଂ ବର୍ତ୍ତମାନ ଯେଉଁ ଭୋଟ୍ ଆସୁଛି ଏ ଭୋଟ୍ କ'ଣ ଏ 5 ବର୍ଷର ସଫଳତା ଏ 5 ବର୍ଷର ସଫଳତା କ'ଣ ଯେ ଲୋକମାନଙ୍କର ଯେଉଁ 500 ବର୍ଷ ଧରିକିରି ଗୋଟେ ବାବ୍ରି ମସଜିଦ୍ ରାମ ମନ୍ଦିରରେ ଯେଉଁ ବିବାଦ ଥିଲା ତା'ର ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ସମାଧାନ ପନ୍ଥା ବାହାରିଲା ଧାରା 370 ଉଚ୍ଛେଦ ହେଲା ଆପଣଙ୍କର ଟ୍ରିପଲ୍ ତଲାକକୁ ବେଆଇନ ଘୋଷଣା କରାଗଲା ଏବଂ ଆପଣ ଦେଖିବେ ଭାରତ 5ମ ବିଶ୍ୱ ବୃହତ୍ ଅର୍ଥନୀତିରେ ପରିଣତ ହେଲା ଆପଣ ଦେଖିବେ କୋଭିଡ୍ ମଧ୍ୟ ସଫଳ ଭାବରେ ସେମାନେ ହ୍ୟାଣ୍ଡେଲ୍ କଲେ ତ ଗୋଟେ ଲୋକର ଔରା ତା'ର ଜ୍ୟୋତି ତା'ର ବ୍ୟକ୍ତିତ୍ୱ ଓଭର୍ ଦି ଇୟର୍ସ ତିଆରି ହୋଇଥାଏ ନଟ୍ ଯେ ଆଜି ଗୋଟେ କହିଦେବେ ମୋଦି କହିଦେଲେ ଲୋକ ବିଶ୍ୱାସ କଲେ ସେଇଟା ନୁହେଁ ପିପୁଲ୍ ଆର୍ ଭେରି ସ୍ମାର୍ଟ ଭୋଟର୍ସ ଆର୍ ଭେରି ସ୍ମାର୍ଟ ଦେ ଜଜ୍ ୟୁ ବାଇ ୟୋର୍ ୱାର୍କ ଏବଂ ଏଠି ଯେ ସମସ୍ତ ବୋକା ସମସ୍ତଙ୍କୁ ବୋକା ବନେଇକରି ମୋଦି ଭୋଟ୍ ନେଇଯିବେ ଏଇଟା ଭାବିବା ଭୁଲ ବିରୋଧୀମାନେ ଯେକୌଣସି ବିରୋଧୀ ଗଣତନ୍ତ୍ରରେ ସଶକ୍ତ ବିରୋଧୀ ରହିବା ଦରକାର ବିରୋଧୀମାନେ ଯେଉଁ ସମାଲୋଚନା କରୁଛନ୍ତି ସେ ତାଙ୍କର ସେଇଟା ବି ରାଇଟ୍ ସେମାନେ ସମାଲୋଚନା କରିବା ଦରକାର କିନ୍ତୁ ସମାଲୋଚନା କରିବା ସହିତ ଆଟ୍ ଦି ସେମ୍ ଟାଇମ୍ ସେମାନେ ଯଦି ମୋଦିଙ୍କୁ କିଭଳି ଚେକ୍ ଦେଇହେବ ଆହୁରି ଭଲ ଦୂରଦର୍ଶିତାରେ ଭଲ ମାର୍ଗଦର୍ଶନରେ ଭଲ ଚିନ୍ତାରେ ତାହେଲେ ଲୋକ ତାଙ୍କୁ ଗ୍ରହଣ କରିବେ ମୋଦିଙ୍କୁ ବି ଯେ ଏତେ ଭଲ ସତ୍ୟ ଭଲ ପାରଦର୍ଶିତା ସହିତ ତାଙ୍କୁ ହଟେଇଦେବେ ବଟ୍ ପିପୁଲ୍ ହାଭ୍ ଡୋଣ୍ଟ ହାଭ୍ ଏ ଚଏସ୍ ଦେଶବାସୀ ସମସ୍ତେ ଚାହାନ୍ତି ଯେ ଆଉ ମୋଦିଙ୍କଠାରୁ ଅଧିକ ଭାବୁଥିବା ମୋଦିଙ୍କଠାରୁ ଆହୁରି ଜଣେ ପାରଦର୍ଶୀ ଥିବା ଆସନ୍ତୁ କିନ୍ତୁ ଆମେ ଦେଖୁଛୁ ରାହୁଲ ଗାନ୍ଧୀଙ୍କର ଆପଣ ଦେଖନ୍ତୁ ତାଙ୍କର ଆର୍ଟିକୁଲେସନ୍ ବହୁତ ବଢ଼ିଆ କିନ୍ତୁ ଯେଉଁଭଳି ଭାବରେ 24 ଘଣ୍ଟା ମୋଦି ତାଙ୍କର ଲୋକଙ୍କ ସହିତ କନେକ୍ଟେଡ଼୍ ହୋଇ ରହିବାକୁ ଚିନ୍ତା କରୁଛନ୍ତି ରାହୁଲ ଗାନ୍ଧୀ ସେତିକି ଏଫର୍ଟ ଦେଇପାରୁନାହାନ୍ତି ଭାରତ ଯେଉଁଟା ଆପଣ କୁହନ୍ତୁ କି ଯାହା କରନ୍ତୁ ତ ଆପଣଙ୍କର ଯେମିତି ସିଜନାଲ୍ ପଲିଟିକ୍ସ ଏଭଳିଆ ହେଉଛି ଓଡ଼ିଶା କଥା ଯଦି ଦେଖିବେ କଂଗ୍ରେସର ମିଜରେବୁଲ୍ ରେଜଲ୍ଟ ଆସିବ ଦେଖୁଛନ୍ତି ଚିନ୍ତା କରନ୍ତୁ ଯେଉଁମାନେ ଓଡ଼ିଶା ରାଜନୀତି ଦେଖୁଥିଲେ 5 ବର୍ଷ ତଳେ ଆସିଥିଲେ 5 ବର୍ଷ ପରେ ଓଡ଼ିଶା କଥା ମନେ ପଡ଼ିଲା ଆଜ୍ଞା ତ 5 ବର୍ଷ ତଳେ ଆସି କହିଥିଲେ ଆମେ ହେଉଛୁ ମୁଁ ହେଉଛି ଓଡ଼ିଶା ଆଦିବାସୀଙ୍କର ସିପାହୀ ତା ଭିତରେ ଆଦିବାସୀ ଭୋଟ୍ ନେଇ ପଳେଇଛି ଆପଣଙ୍କର ବିଜେଡ଼ି ନେଇଯାଇଛି ବିଜେଡ଼ି କତିରୁ ଟାଣିକିରି ଝିଙ୍କିକିରି ନେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଇନ୍ ବିଟୁଇନ୍ କଂଗ୍ରେସ ଇଜ୍ ନୋ ହେୟାର୍ ଇନ୍ ଦି ପିକ୍ଚର୍ ତ ଆପଣଙ୍କ ପକେଟ୍ରେ ଝୁଲିରେ କେହି ଭୋଟ୍ଟା ନେଇ ପକେଇ ଦେବନି ନା ତେଣୁକରି ଦ୍ୟାଟ୍ ଇଜ୍ ନୋ ସବଷ୍ଟିଚ୍ୟୁଟ୍ ଟୁ ହାର୍ଡ଼ ୱାର୍କ ଅଲ୍ ଦି ପଲିଟିକାଲ୍ ପାର୍ଟିଜ୍ ଦେ ନିଡ଼୍ ଟୁ ଡୁ ଦି ହାର୍ଡ଼ ୱାର୍କ ଉଇଥ୍ ରାଇଟ୍ ଇଣ୍ଟେଲିଜେନ୍ସ ଆଣ୍ଡ ରାଇଟ୍ ଆର୍ନେଷ୍ଟ ସର୍ବଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଆପଣ ମୋଦିଙ୍କ ପର୍ସନାଲିଟି ବା ତାଙ୍କ ଅରା କଥା କହୁଥିଲେ ଆପଣ ମୋଦିଙ୍କର ଯେଉଁ ଡେଲିଭରେବଲ୍ ସର୍ଭିସେସ୍ ଅଛି ସେ କଥା କହୁଥିଲେ କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ପ୍ରୋଜେକ୍ଟ କରିଥିଲା ଆଉ ସେ ସାମାଜିକ ଗଣମାଧ୍ୟମରେ କଂଗ୍ରେସର ଯେଉଁ ଦବଦବା ଦେଖାଯାଉଥିଲା ସେଇଟା ବହୁତକୁ ଟ୍ରାନ୍ସଲେଟ୍ ହେଲାନି ତାହେଲେ ଆମେ କ'ଣ କହିବା ଯେ ରାହୁଲଙ୍କର ବ୍ୟକ୍ତିତ୍ୱ ଆଉ ମୋଦିଙ୍କ ତୁଳନାରେ ଫିକା ପଡ଼ିଯାଇଛି କି ନାଇଁ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କର ଆପଣଙ୍କର ଦେଶବାସୀ କନଷ୍ଟାଣ୍ଟଲି ଦେ ୱାଣ୍ଟ ଟୁ ଲିସନ୍ ଟୁ ଦ ଲିଡ଼ର୍ସ ତ ଲିଡ଼ର୍ସର ତା'ର ମସ୍ତିଷ୍କ ସେମାନେ ପଢ଼ିବାକୁ ଚେଷ୍ଟା କରନ୍ତି ଆପଣ ରାହୁଲ ଗାନ୍ଧୀ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବହୁତ ସୁନ୍ଦର କଥା ତାଙ୍କର ଅଭିବ୍ୟକ୍ତି ରଖନ୍ତି ଓଡ଼ିଶା ପ୍ରସଙ୍ଗରେ ବହୁତ କଥା ରଖିଛନ୍ତି କଟ୍ଟର ବିଜେଡ଼ି ଲୋକଙ୍କ କତିରୁ ବିଜେପି ଲୋକଙ୍କ କତିରୁ ଆମେ ବି ଶୁଣିଛୁ ଯେ ରାହୁଲ ଗାନ୍ଧୀ ତାଙ୍କର ଲାଷ୍ଟ ଭାଷଣ ଯେଉଁଟା ଦେଇଥିଲେ ବାଲେଶ୍ୱରରେ ଦିସ୍ ୱାଜ୍ ୱାନ୍ ଅଫ୍ ଦି ବେଷ୍ଟ ଅଫ୍ ହିଜ୍ ଭାଷଣସ୍ କିନ୍ତୁ ସେ ବହୁତ ଲେଟ୍ ହୋଇଯାଇଥିଲା ଇଟ୍ ୱାଜ୍ ଟୁ ଲେଟ୍ ତ ବାରମ୍ବାର ଆସିବାର ଆବଶ୍ୟକତା ଅଛି ବାରମ୍ବାର ଲୋକଙ୍କ ସହିତ ଯୋଡ଼ି ହେବାର ଅଛି ସୋ ଦ୍ୟାଟ୍ ପିପୁଲ୍ ୱିଲ୍ ଟ୍ରଷ୍ଟ ୟୁ ଦିସ୍ ଫେଲୋ ଇଜ୍ ଭିଜିଲାଣ୍ଟ ଆମ ପାଇଁ ଚନେଇକି ରହିଛି ଚେଇଁକି ରହିଛି କାମ କରୁଛି ଚିନ୍ତା କରୁଛି ପିପୁଲ୍ ଅଲୱେଜ୍ ଇଭେନ୍ ଅଲୱେଜ୍ ଲୁକ୍ ଫର୍ ଆନ୍ ଅଲ୍ଟରନେଟିଭ୍ ଟୁ ମୋଦି ବଟ୍ ଆପଣଙ୍କୁ ସେଇ ଥରେ ୟୁ ନିଡ଼୍ ଟୁ ପୋଜିସନ୍ ୟୁର୍ ସେଲ୍ଫ କନଷ୍ଟାଣ୍ଟଲି ଏଗେନ୍ଷ୍ଟ ଦ୍ୟାଟ୍ ପର୍ସନ୍ ନଟ୍
ଆପଣଙ୍କର ଇନଷ୍ଟାଣ୍ଟଲି ଇନଷ୍ଟାଣ୍ଟଲି କରିଦେଇକି ଆପଣ କହିଲେ ଆପଣ ତା'ର ରେଜଲ୍ଟ ପାଇବେ। ଯଦି ଏକ୍ଜିଟ୍ ପୋଲ୍ ସତ ହୋଇଥାଏ ତାହେଲେ ଆମେ ଆଗକୁ ଦେଖିବାକୁ ପାଇବା ଯେ ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅରା ଆଉ ରାଷ୍ଟ୍ରପତି ତାଙ୍କର ଯେଉଁ ସମର୍ପିତ ମନୋଭାବ ତାହା ହିଁ ତାଙ୍କୁ ବିଜୟ କରାଯାଇଛି। ବିଜୟ କୁମାର ଦାସ ଭୁବନେଶ୍ୱର।